ଆସନ୍ତୁ, ଆଜି ବନେଇବା ଛେନା ପୁର ଦିଆ ପୋଟଳ ତରକାରୀ। ଫାଷ୍ଟ ପୋଟଳରୁ ସବୁ ମଞ୍ଜି ଏମିତି କାଢ଼ିଦେବା। ତାପରେ ତାକୁ ଧୋଇକି ରଖିଦେବା। ଏବେ କଡ଼େଇରେ ତେଲ ଗରମ କରି ସେଥିରେ ଛେନା ପକାଇବା। ତା ଦେହରେ ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇ ତାକୁ ଭଲସେ ଫ୍ରାଏ କରିଦେବା। ତାପରେ ପୋଟଳ ଭିତରେ ଭର୍ତ୍ତି କରିକି ତାକୁ ରଖିଦେବା। ଏବେ ପୁଣି ତେଲ ଗରମ କରିବା ପୋଟଳ ଛାଣିବା ପାଇଁ। ତାପରେ ଗୋଟେ ଗିନାରେ କର୍ଣ୍ଣଫ୍ଲୋରରେ ପୋଟଳକୁ ବୁଡ଼େଇ ଏବେ ଆମେ ଭଲସେ ଛାଣିଦେବା। ତାପରେ ଆଳୁ ଗୁଡ଼ିକୁ ବି ସେମିତି ଛାଣି ଦେଇକି ରଖିଦେବା। ଆଳୁ ଛାଣି ସାରିଲା ପରେ ଏବେ ଆମେ ଯିବା ମସଲା ପ୍ରସ୍ତୁତି କରିବାକୁ। ପିଆଜ, ଅଦା, ରସୁଣ, ଟମାଟୋ ପେଷ୍ଟ ବନେଇଦେବା। ଏବେ ତେଲ ଗରମ ହେଲେ ଆମେ ମସଲାକୁ ଆଡ଼୍ କରିଦେବା। ତାପରେ ସେଥିରେ ବି ସେମିତି ଲଙ୍କାଗୁଣ୍ଡ, ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଲୁଣ ପକାଇକି ତାକୁ କଷିବା। ତେଲ ବାହାରିବା ଯାଏଁ ଭଲ ମସଲାକୁ ଭଲସେ କଷିଦେବା। ଏବେ ଏଠାରେ ଆଡ଼୍ କରିଦେବା ଆଳୁ। ଆଳୁ ପକାଇକି ବି ତାକୁ ଟିକେ ଭଲସେ କଷିଦେବା। ଏବେ ମସଲାରୁ ତେଲ ବାହାରି ଆସିଲାଣି, ମସଲା ପୁରା ରେଡ଼ି। ଏବେ ଆମେ ଛଣା ପୋଟଳକୁ ସେଥିରେ ଆଡ଼୍ କରିଦେବା। ଛଣା ପୋଟଳକୁ ଆଡ଼୍ କରିକି କିଛି ସମୟ କଷିବା। ତାପରେ କିଛି ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଏବେ ରେଡ଼ି ହେଇଗଲା ଆମର ଛେନା ପୁର ଦିଆ।